କେହି ଗୋଟେ ଦୌଡ଼ିବ ଏ ଟର୍ଚ୍ଚ ଶୁଖିଲା ତ ଦେଖି ମାରେ ସେଇ କରୁ ଗଲା ହଁ ବା ସେଇ କର ଇଆଡୁ ଗଲା ହଁ ଦି ଜଣ ଯାଉନ ବୁଲି ଆଇନ ଏ ବଲ କରରେ ମିଟର ଦଉଛି ଏଇ ହଁ ମୁଁ ବିଚାର ଦେଖିଲି ମୋ ଛାତ୍ରୀ ଡାକିଲା ହଁ ସେ ଟସରା ଆକାର ମୋବାଇଲ ଧରିବା ଜାଣିଥିଲି ଆଡେ ଆଡେ ଏଇଟି ଆବେ ତତେ କହୁଛି ଏଇଟି ରହ ବୋଲି ଆସୁନୁ ଏଇଟି ର ଆବେ ତତେ କହୁଛି ଏଇଟି ରହ ଟିକେ ଆସୁନୁ ସେଇଠି ଦେଖ ସେଇଠି ଥିଲା ସେଇଠି ଏଇଟା ଭିତରୁ ଯାଆନା ଭିତରୁ କାମ କଣ କିଏ ବଇଥିଲା ପୁଣି ହେଲେ ତାଳ ଗଛ କରେ ନୁହଁ ସେ ଯୋଉ ଆମର ବର ଗଛ ଅଛି ତା ସାଇଡ ରେ କିଏ ଗୋଟେ ଗଲା ଯେ ଆମର ପିଲାଟା ଦେଖି ତା ପୁରା ତା ମୁଣ୍ଡ ମୁଣ୍ଡ ଖରାପ ହେଇଗଲାଣି ତା ଦେହ ପୁରା କଣ ହେଇଗଲାଣି ସେ ଆମେ ଆଉ ଆର